ଚିର ସବୁଜିମା ଆଉ କାଂସ ବାଂଶ ନଦୀ କୂଳରେ ଅବସ୍ଥିତ ବାବା ବକ୍ରେଶ୍ୱର ମନ୍ଦିର। ଆସନ୍ତା 15 ତାରିଖ ବାବାଙ୍କର ମହାଶିବରାତ୍ରି। ଆପଣମାନେ ବହୁ ସଂଖ୍ୟାରେ ନିଜର ସୁଖ ଦୁଃଖ ନେଇ ବାବା ବକ୍ରେଶ୍ୱର ପୀଠକୁ ଆସନ୍ତୁ। ବାବାଙ୍କର ଅସୀମ କୃପା ପ୍ରାପ୍ତ କରନ୍ତୁ। ସକାଳର ପହିଲି କିରଣ ବାବାଙ୍କର ଚତୁଃପାର୍ଶ୍ୱର ଶୋଭାକୁ ଦ୍ୱିଗୁଣିତ କରୁଅଛି। ଆପଣମାନେ ଆସନ୍ତୁ ମହାଶିବରାତ୍ରି ଉପଲକ୍ଷେ ଆସନ୍ତା 15 ତାରିଖ ଏବଂ ମନେ ରଖନ୍ତୁ ଆସନ୍ତା 22 ତାରିଖ ମା ପାର୍ବତୀ ଦେବୀଙ୍କର ମହାଯଜ୍ଞ ଧୁମଧାମରେ ପାଳନ କରାଯିବ। ଦେଖନ୍ତୁ କି ସୁନ୍ଦର ପରିବେଶ। ଏପଟେ ଦେଖନ୍ତୁ ନାଟ୍ୟ ମଣ୍ଡପଟିଏ ପ୍ରସ୍ତୁତ ଚାଲିଛି। କାମ ଜୋରସୋରରେ ଆଗେଇ ଚାଲିଛି। ସକାଳର ପରିବେଶ ବହୁତ ସୁନ୍ଦର ଏବଂ ବହୁତ ଶାନ୍ତମୟ। ଆପଣମାନେ 5 ମିନିଟ୍ ବସିଗଲେ ସବୁ ଶାନ୍ତ ପ୍ରାପ୍ତି ହେଇଯିବ। ଦେଖନ୍ତୁ ଏଇ ବଟ ବୃକ୍ଷ ମୂଳରେ 5 ମିନିଟ୍ ଯଦି ଆପଣ ବସିଯିବେ ବାବାଙ୍କ ଆରାଧନା କରିବେ ଆପଣଙ୍କୁ ସବୁ ସୁଖ ମିଳିଯିବ। ବହୁତ ସୁନ୍ଦର ପରିବେଶ। ଜୟ ବାବା ବକ୍ରେଶ୍ୱରାୟ ନମଃ। ଜୟ ବାବା ବକ୍ରେଶ୍ୱରାୟ।